ମୋ ତୁଳସୀ ବଗିଚା ଫଳ ହେଉଛି, କାମ ଚାଲିଛି। ଆଉ ଆଗରୁ ଯେଉଁଗୁରା ଲଗା ହେଇଥିଲା ସେ ଗଛ ଗୁରା ବଡ଼ ବଡ଼ ହେଇଯାଇଛି, ମଝିରେ ପାଣି ପାଇଲାନି, ସେଥିପାଇଁ ମରିଯାଇଛି କିଛି ଗଛ। ଆଉ କିଛି ଗଛ ଅଛି ବଡ଼ ବଡ଼ ହେଇଯାଇଛି, ସେଗୁରା ଅଛି। ତା ମଝିରେ ପୁଣି ଲଗା ହବ, ସଫାସଫି କାମ ସବୁ ଚାଲିଛି। ଆଗରୁ 5 ଏକର ଖଣ୍ଡେ ଲଗା ହେଇଥିଲା, ସେଠୁ ଅଛି ବଞ୍ଚିଛି ସବୁ, ଏଗୁରା ବଡ଼ ବଡ଼ ହେଇଯାଇଛି। ଆଉ ଏ ତୁଳସୀ ଗଛର ତା ପତ୍ର ବହୁମୂଲ୍ୟ। ଏ ପତ୍ର ସବୁ ଅରଖ ତିଆରି ହବ, ଆଉ ସେ ଅରଖ ତା ରସ ବାହାରିବ, ସେଇଟା ଲିକ୍ୱିଡ଼, ଯେଉଁଟା ଲିକ୍ୱିଡ଼ ହେଇ ବାହାରିବ। ଆଉ ସେ ବଢ଼ିଆ ମେଡ଼ିସିନ ଭାବରେ ସବୁ ତିଆରି ହୁଏ। ଆଉ ସବୁ କାମ ଚାଲିଛି, ବହୁତ ବଡ଼ ବଡ଼ ଗଛ ହେଇଛି, ବୁଦା ହେଇଯାଇଛି। ଆଉ ଏବେ ନୂଆ ପ୍ଲାଣ୍ଟ ହେଇଛି, ଆସ୍ତେ ଆସ୍ତେ ସବୁ ବଢ଼ିବ। ଆଜି ବୋଧେ ଏଇଟା ସଫା ହଉଥିଲା, ଆଜି ଏଗୁଡ଼ା ସଫା କରୁଥିଲା। ସଫା ଚାଲିଛି ଆଉ। ଏପଟେ ତ ସବୁ ଗଛର ପତ୍ର ଗୁରା ପୁରା ପୋକ ଖାଇ ଦେଇଛନ୍ତି। ଇଏ ଆଉ ଥରେ କଅଁଳିବ, କଅଁଳୁଛି ଆସ୍ତେ ଆସ୍ତେ। ଆଉ ଇଏ ଲାଗୁଛି ଟାଇମ୍ ଲାଗିବ। ଏପଟେ ଆଉ 5 ଏକର ନିଆ ହେଇଛି, ଏଇଟା ହଳ ବୁଲା ଚାଲିଛି। ଏବେ ନୂଆରେ ପୁଣି ଏପଟେ ସବୁ ପ୍ଲାଣ୍ଟେସନ୍ ହେବ, ଏପଟେ ନୂଆ ଗଛ ସବୁ ଲାଗିବ। ଇଏ ତଥାପି ହେଇଯିବ 6-7 ଏକର ପାଖାପାଖି ହେଇଯିବ। ଏତେ ବଡ଼ ଏରିଆକୁ ନେଇକିନି ଯେତେବେଳେ କରାହେଉଛି, କଷ୍ଟ ତ ପଡ଼ିବ। ଆଉ ତଥାପି ଚାଲିଛି, ହବ, ହେଇଯିବ। ଗୋଟାଏ ଥର ବୁଲା ହେଇଥିଲା, ଏବେ ଆଉ ଥରେ ବୁଲୁଛି, ଆଉ ଡବଲ ବୁଲୁଛି ବର୍ତ୍ତମାନ।